ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆର୍ ଜେ ମଧୁ ଆପଣମାନଙ୍କୁ ରେଭେନ୍ସା ରେଡ଼ିଓ 90.4କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣାଇବାକୁ ଯାଉଛୁ ଏକ ଭିନ୍ନ ଧରଣର ନାଟକ। ଏହା ଏକ ହାସ୍ୟ ରସାତ୍ମକ ନାଟକ। ଏହା ପୁରାଣ କଥାବସ୍ତୁ ଉପରେ ଆଧାରିତ, କିନ୍ତୁ ସମାଜକୁ ଶିକ୍ଷା ଦେବା ପାଇଁ ଏଥିରେ ଆମେ ବ୍ୟଙ୍ଗାତ୍ମକ ଶୈଳୀ ବ୍ୟବହାର କରୁଛୁ। ସ୍ୱର୍ଗଠାରୁ ମର୍ତ୍ତ୍ୟ ପର୍ଯ୍ୟନ୍ତ ଯାହାକୁ ଯେଉଁ ପଦବୀରେ ନିଯୁକ୍ତି କରାଯାଇଛି, ସେ ସେହି କର୍ମକୁ ସୁଚାରୁ ରୂପେ ସମ୍ପାଦନା କରିବା ଉଚିତ। ମୋହ ମାୟାରେ ପଡ଼ି ନିଜର କର୍ତ୍ତବ୍ୟ ଭୁଲିଯିବା ଉଚିତ ନୁହେଁ। ଏହା ଏହି ନାଟକର କଥାବସ୍ତୁ। ନାଟକଟି ହେଉଛି you R right ଭଗବାନ। ନାଟକଟିକୁ ରଚନା କରିଥିଲେ ଏ କେ ଖିଲାର, ନିର୍ଦ୍ଦେଶନା ଦେଇଥିଲେ କାର୍ତ୍ତିକ ଚନ୍ଦ୍ର ଦାସ ଆଉ ବିଭିନ୍ନ ଭୂମିକାରେ ଅଛନ୍ତି ଚନ୍ଦ୍ର ଶାଶ୍ୱତ, ବିଷ୍ଣୁ କାର୍ତ୍ତିକ, ମହେଶ୍ୱର ଚିନ୍ମୟ, ବୃହସ୍ପତି ମହେନ୍ଦ୍ର, ଇନ୍ଦ୍ର ଜୀବନଜ୍ୟୋତି, ପାର୍ବତୀ ସୌମ୍ୟକାନ୍ତି, ଲକ୍ଷ୍ମୀ ମନୀଷା, ସରସ୍ୱତୀ ସ୍ୱର୍ଣ୍ଣପ୍ରଭା, ତାରା ଭୀମା। ନାଟକକୁ ସମ୍ପାଦନା କରିଥିଲେ ସୁବ୍ରତ ପଣ୍ଡା। ଏବେ ଶୁଣନ୍ତୁ ନାଟକ you R right ଭଗବାନ। ଦୀର୍ଘ ଦିନ ଧରି ଆମେ ନିର୍ଯାତିତ ଅବହେଳିତ ହେଲା ପରେ ଆଜି ଜାଗ୍ରତ ହୋଇଛେ। ଆଜି ଯଦି ମର୍ତ୍ତ୍ୟରେ ଗୁଗଲି ସର୍ଚ୍ଚରେ ଇମ୍ପୋର୍ଟାଣ୍ଟ ପଲିଟିକାଲ ଫ୍ୟାମିଲି ଟାଇପ୍ କରିବା, ତେବେ କ'ଣ ଆସିବ? ଗାନ୍ଧୀ ଫ୍ୟାମିଲି। ସ୍ୱର୍ଗତ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ସମସ୍ତେ ଇମ୍ପୋର୍ଟାଣ୍ଟ, ଏପରିକି ତାଙ୍କ ଗାଡ଼ି ଡ୍ରାଇଭର ବି। ସେମିତି ଆମ ସ୍ୱର୍ଗରେ ଗୁଗଲି ସର୍ଚ୍ଚରେ ଇମ୍ପୋର୍ଟାଣ୍ଟ ଗଡ୍ ଫ୍ୟାମିଲି ଟାଇପ୍ କଲେ କ'ଣ ଆସିବ? ଶିବ ଫ୍ୟାମିଲି। ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ, ତାଙ୍କ ଷଣ୍ଢ, ସାପ, ମୂଷା, ମୟୂର, ଏମିତିକି ସେମାନଙ୍କର ଲିଙ୍ଗ ବି ପୂଜା ପାଉଛି। ଆପଣମାନେ କୁହନ୍ତୁ ଦେବଗଣ, ଆମ ସ୍ୱର୍ଗରେ ପପୁଲେସନ୍ କେତେ? 33 କ୍ରୋର, ମାନେ 33 କୋଟି। କିନ୍ତୁ ମର୍ତ୍ତ୍ୟରେ ଯଦି କାହାରିକୁ ପଚରାଯିବ, ତେବେ ମାତ୍ର 100 ଜଣ ଦେବତାଙ୍କ ନାଁ କହିବା ବି କଷ୍ଟକର। ଯେଉଁଠି ଦେଖ ଖାଲି ଶିବ ମନ୍ଦିର, ବିଷ୍ଣୁ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଗଣପତି ମନ୍ଦିର। ବର୍ଷକ ଯାକ ତାଙ୍କରି ଯାତ୍ରା। ଗଣେଶ ପୂଜା, କାର୍ତ୍ତିକ ପୂର୍ଣ୍ଣିମା, ଶିବ ଚତୁର୍ଦ୍ଦଶୀ, ସବୁ ଭୋଗ, ସବୁ ମନ୍ଦିର, ସବୁ ଡୋନେସନ୍ ସେଇଠି ବର୍ଷ ବର୍ଷ ଧରି ନେଇ ଚାଲିଛନ୍ତି। ଏହା ଅସହ୍ୟ ହେଲାଣି ବନ୍ଧୁଗଣ, ସହିବାର ସୀମା ଟପିଗଲାଣି। ତେଣୁ ଆମର ଏ ସଂଗଠନ ହେଉଛି ଏକ ଦଳିତ ଦେବତାମାନଙ୍କର ପୁନରୁତ୍ଥାନ ସମିତି। ମନ୍ଦିର, ଟ୍ରଷ୍ଟ, ଭୋଗ, ଡୋନେସନ୍ ସବୁଥିରେ ସବୁଥିରେ ଆମର ରିଜର୍ଭେସନ୍ ଦରକାର, ସବୁଥିରେ ଆମର ରିଜର୍ଭେସନ୍ ଦରକାର, ସବୁଥିରେ ଆମର ରିଜର୍ଭେସନ୍ ଦରକାର। ଏଥିପାଇଁ ଆମେ ଆମର ଯୁବ ଦେବତା ଚନ୍ଦ୍ରଦେବଙ୍କୁ ଏଇ ଦଳିତ ଦେବତା ପୁନରୁତ୍ଥାନ ସମିତିର ଆବାହକ ଭାବରେ ନିଯୁକ୍ତ କରୁଛୁ। ଚନ୍ଦ୍ରଦେବଙ୍କର, ଚନ୍ଦ୍ରଦେବଙ୍କର, ଚନ୍ଦ୍ରଦେବଙ୍କର। ଚନ୍ଦ୍ରଦେବ long live, Chandradev long live, Chandradev ଜିନ୍ଦାବାଦ, ଚନ୍ଦ୍ରଦେବ ଜିନ୍ଦାବାଦ। ବନ୍ଧୁଗଣ, ଚାଲ ଚାଲ ସମସ୍ତେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ କ୍ୱାର୍ଟର ଘେରାଉ କର। ଆମର ଦାବି, ଆମର ଦାବି, ଆମର ଦାବି। ବୁଝିଲ ନାନୀ, ଏ ପୁରୁଷ ଗୁଡ଼ା ଆମକୁ ଠକି ଦେଇଛନ୍ତି। ସବୁ ସୁଖ ସୁବିଧା ନିଜେ ନେଇଯାଇଛନ୍ତି ଆଉ ଯେତେକ କଷ୍ଟ ଦୁଃଖ ଦୁର୍ଦ୍ଦଶା ଆମ ପାଇଁ ଛାଡ଼ି ଯାଇଛନ୍ତି। ଆଉ ଇଏ ଆମର ଭୋଳାନାଥ, କିଛି କହିଲେ କ'ଣ ଶୁଣିବେ କି? ହଁ ପରା ପାର୍ବତୀ, ଏଇ ଆମ ବିଷ୍ଣୁ ମା, ସେ ଏତେ ଚାଲାକ ଯେ ତାଙ୍କୁ ବୁଝିବା ଭାରି କଷ୍ଟ। ତମେ କହୁନ, ଆମେ ତ ସବୁବେଳେ ଆମର ଶାଢ଼ୀ ଗହଣା ଆଉ ସଜବାଜରେ ବ୍ୟସ୍ତ ରହିଲୁ, ଆଉ ଏମାନେ ଆମ ଦୁର୍ବଳତାର ସୁଯୋଗ ନେଇ ନାନା ଝିଞ୍ଝଟିଆ କାମ ଆମ ନାରୀମାନଙ୍କର ପାଖରେ ଛାଡ଼ି ଯାଇଛନ୍ତି। ନା କ'ଣ କହୁଛୁ ଲୋ ସରସ୍ୱତୀ? ହଁ ଲୋ ନାନୀ, ମୁଁ ତ ସବୁବେଳେ ଲେଖାଲେଖିରେ ବ୍ୟସ୍ତ ରହିଲି। ତାଙ୍କର ସୃଷ୍ଟି ସର୍ଜନା କଲାବେଳେ ଥରେ ହେଲେ ମୋତେ ପଚାରିଥାନ୍ତେ। ମନ ଇଚ୍ଛା ସବୁ କାମ କରିଚାଲିଲେ, ଯେମିତି ଆମେ ଗୋଟେ ଖାଲି କ'ଣ ଆଉ। ଚାଲ ଆମେ ଗୋଟେ କାମ କରିବା। ଆଜିକାଲି ବିନା ଡିମାଣ୍ଡରେ କ'ଣ କିଛି ହେଉଛି? ତେଣୁ ଆମେ ଚାଲ ଭୋଳାନାଥ ଶିବଙ୍କ ପାଖକୁ ଯିବା। ଶିବ ଗଞ୍ଜେଇ ନିଶା ଭୋଳରେ ଆମ କଥା ରଖିପାରନ୍ତି। ହଁ ହଁ, ଚାଲ ତାଙ୍କରି ପାଖକୁ ଯିବା। ପ୍ରଣାମ ମହାଦେବ। ହେ ଦେବଦେବ ମହାଦେବ, ଏ ପୁରୁଷ ସମାଜ ତାଡ଼ନାରେ ଆମେ ନାରୀମାନେ ଅତି ଦୟନୀୟ, ଲାଞ୍ଛିତ, ଅକଥନୀୟ ଜୀବନ ଯାପନ କରୁଛୁ। ଆମକୁ ଏଥିରୁ ମୁକ୍ତି ଦିଅନ୍ତୁ ପ୍ରଭୁ, ଆମକୁ ଏଥିରୁ ମୁକ୍ତି ଦିଅନ୍ତୁ। ହଁ ପ୍ରଭୁ, ଆମକୁ ମୁକ୍ତି ଦିଅନ୍ତୁ। ହେ ଦେବୀ ପାର୍ବତୀ, ଦେବୀ ଲକ୍ଷ୍ମୀ, ଦେବୀ ସରସ୍ୱତୀ, ମୁଁ ଆପଣମାନଙ୍କ ସମସ୍ୟାକୁ ହୃଦୟଙ୍ଗମ କରୁଛି। ମାତ୍ର ଆପଣମାନେ ଜାଣନ୍ତି, ମୁଁ ଏମିତି ବେଳେବେଳେ ବର ଦେଇଦିଏ, ତାହା ବିରାଟ ସମସ୍ୟା ସୃଷ୍ଟି କରି ପକାଏ। ଆଉ ସେ ସମସ୍ୟାକୁ ସମାଧାନ କରୁ କରୁ ଭଗବାନ ବିଷ୍ଣୁ ନାକେଦମ ହେଇଯାଆନ୍ତି, ଆଉ ତାପରେ ମୋତେ ପ୍ରବଳ ଗାଳି ଶୁଣିବାକୁ ପଡ଼ିଥାଏ। ତେଣୁ ଆପଣମାନେ ସିଧା ବୈକୁଣ୍ଠପୁରକୁ ବିଷ୍ଣୁଙ୍କୁ ସାକ୍ଷାତ କରିବାକୁ ଏବଂ ଆପଣଙ୍କ ସମସ୍ୟା କଥା କୁହନ୍ତୁ, ସେ ଅବଶ୍ୟ ଆପଣଙ୍କ କଥା ବୁଝିବେ। ମୁଁ ତାହେଲେ ଏବେ ଆସୁଛି। ଗରୁଡ଼, ଗାଡ଼ି ଷ୍ଟାର୍ଟ କର, ଆମେ ଏବେ ବୈକୁଣ୍ଠପୁରକୁ ଯିବୁ। ପ୍ରଣାମ ପ୍ରଭୁ। ତଥାସ୍ତୁ। ହେ ଦେବୀଗଣ, ଆପଣମାନେ କ୍ଳାନ୍ତ ଆଉ ଉଦ୍ବିଗ୍ନ ଜଣାପଡ଼ୁଛନ୍ତି। କ'ଣ ହେଇଛି ଆପଣମାନଙ୍କର? ତୁମେ ଆଉ ଛଳନା କରନି, ସବୁ ଜାଣି ଆଉ ନ ଜାଣିଲା ପରି ଅଭିନୟ କରନି, ବୁଝିଲ? ହେ ପ୍ରଭୁ, ଆପଣ ହିଁ କେବଳ ଆମ ସମସ୍ୟାର ସମାଧାନ କରିପାରିବେ। ଦେଖନ୍ତୁ ପ୍ରଭୁ, ଆପଣ ନାରୀ ଜୀବନରେ ଯେଉଁ କଷ୍ଟ ସବୁ ରଖି ଯାଇଛନ୍ତି ତାହା ଆମକୁ ଶୟନେ ସପନେ ଜାଗରଣେ ବ୍ୟଥିତ କରୁଛି। ମୁଁ କିନ୍ତୁ ଆପଣମାନଙ୍କ କଥା ବୁଝିପାରୁନି, ମୋତେ ଖୋଲି କରି ସବୁ କଥା କୁହନ୍ତୁ। ତୁମେ ପୁରୁଷ ଜାତି ଖାଲି ମଜା ନଉଛ, ଆଉ ଆମେ ଖାଲି କଷ୍ଟ ସହିବୁ। ହେ ପ୍ରଭୁ, ଆମେ ଆଉ 10 ମାସ 10 ଦିନ ଧରି ଗର୍ଭଧାରଣ କରି ସବୁ ସହିପାରିବୁନି, ଆଉ ପିଲା ଜନ୍ମ କରିବାର ଯନ୍ତ୍ରଣା ବି ସହିପାରିବୁନି। ହେ ପ୍ରଭୁ, ଆମକୁ ତ୍ରାହି କରନ୍ତୁ। ତେଣୁ ଆମ୍ଭେମାନେ ଆପଣଙ୍କ ପାଖରେ ଗୁହାରି ନୁହେଁ, ଦାବି କରୁଛୁ, ଏ କଷ୍ଟ ଏଣିକି ନାରୀ ନୁହେଁ ପୁରୁଷ ନେଉ। ଆମେ ଆଉ ଗର୍ଭଧାରଣ କରିପାରିବୁ ନାହିଁ କି ପିଲା ଜନ୍ମ କରିପାରିବୁ ନାହିଁ। ଏ ତ ବଡ଼ ଜଟିଳ ପ୍ରସଙ୍ଗ ଦେବୀ। ଆମେ କିଛି ଜାଣିନୁ। ଆମ ଦାବି ଯଦି ଆପଣ ପୂରଣ ନ କରିବେ ତେବେ ସ୍ୱର୍ଗର ସବୁ ନାରୀମାନଙ୍କୁ ନେଇ ଅନଶନ ଆରମ୍ଭ କରିଦେବୁ। ଏଭଳି କଥା ହଠାତ୍? ହଁ ହଁ, ଆମକୁ ଏଇନେ ଚୂଡ଼ାନ୍ତ ନିଷ୍ପତ୍ତି ଦରକାର, ନହେଲେ ଆମେ ଏଇଠି ଆମରଣ ଅନଶନ ଆରମ୍ଭ କଲୁ। ଏଇଠି ବସନ୍ତୁ ଦେବୀମାନେ। ଦେଖନ୍ତୁ ଦେବୀମାନେ, ସୃଷ୍ଟିକର୍ତ୍ତା ବ୍ରହ୍ମା ସୃଷ୍ଟି ସର୍ଜନା କଲାବେଳେ ଗର୍ଭଧାରଣ କ୍ଷମତା, ଗର୍ଭାଶୟ ଏସବୁ ନାରୀମାନଙ୍କୁ ପ୍ରଦାନ କରିଛନ୍ତି। ମୁଁ ଏବେ କୋଟି କୋଟି ପୁରୁଷଙ୍କ ଦେହରେ କ'ଣ ଗର୍ଭାଶୟ ଲଗେଇ ପାରିବି? ନା, ତାହା କେବେ ସମ୍ଭବ ହେବନି। କିନ୍ତୁ ଆଉ ଗୋଟିଏ ଉପାୟ ଅଛି। ଯଦି ଆପଣମାନେ ରାଜି ହୁଅନ୍ତି ତେବେ ସେ ପ୍ରସ୍ତାବ ମୁଁ ଆପଣମାନଙ୍କୁ ଦେବି। କୁହନ୍ତୁ ପ୍ରଭୁ। ନା, ଆପଣମାନେ ଆଗେ ମନସ୍ଥ କରନ୍ତୁ ମୋ କଥା ରଖିବେ କି ନାହିଁ। ଠିକ ଅଛି, ଆମେ ଆପଣଙ୍କ ପ୍ରସ୍ତାବ ଗ୍ରହଣ କରିବୁ। କୁହନ୍ତୁ ଏବେ। ମୁଁ ଏତିକି କରିପାରିବି ଯେ ନାରୀ ଗର୍ଭଧାରଣା କରିବେ, କିନ୍ତୁ ଗର୍ଭଜନିତ ସମସ୍ତ ଯନ୍ତ୍ରଣା ପୁରୁଷମାନଙ୍କର ହେବ। ପ୍ରସବ ଯନ୍ତ୍ରଣା ଆଉ ନାରୀ ନୁହେଁ ପୁରୁଷମାନେ ପାଇବେ। କ'ଣ ଏବେ ରାଜି ତ? ହଉ, ଆମେମାନେ କଥା ଦେଇଛୁ ଯେତେବେଳେ ଆପଣଙ୍କ କଥା ନିଶ୍ଚୟ ଗ୍ରହଣ କରୁଛୁ। ହଉ ହେଲା, କିଛି ଦାବି ତ ପୂରଣ ହେଲା। ନାମ ନିଅନ୍ତୁ ଏଥର ପୁରୁଷ ଜାତି ଭାରି ଦୟା ଦେଖାଉଛନ୍ତି। ଭଗବାନ ବିଷ୍ଣୁଙ୍କର ଜୟ ହେଉ, ଭଗବାନ ବିଷ୍ଣୁଙ୍କର ଜୟ ହେଉ, ଭଗବାନ ବିଷ୍ଣୁଙ୍କର ଜୟ ହେଉ। ହେ ପ୍ରଭୁ ବିଷ୍ଣୁ, ଆପଣ ଆମ ଦାବି ବିଷୟରେ କି ସିଦ୍ଧାନ୍ତ ନେଲେ? ଆମେ ଆଉ ଅପେକ୍ଷା କରିପାରିବୁନି। ଯଥାଶୀଘ୍ର ନ୍ୟାୟ ନ ମିଳିଲେ ଆମେ ସ୍ୱର୍ଗରେ ଅଖଚକ ବନ୍ଦ କରିଦେବୁ। ଦେଖ ଚନ୍ଦ୍ର, ତମେ ଆମ ସ୍ୱର୍ଗଲୋକର ସବୁଠାରୁ ହ୍ୟାଣ୍ଡସମ୍ ଦେବତା। ଏସବୁ ରେସ୍ପନ୍ସିବିଲିଟି ନିଜ ମୁଣ୍ଡ ଉପରକୁ ନେଇ କାହିଁକି ତୁମେ ଅଯଥା ଟେନସନ୍ ନେଉଛ? ଆମକୁ ଆଉ ବୁଝିବା ଦରକାର ନାହିଁ, ବହୁତ ହେଇଗଲା। ଆମ ଦଳିତ ଦେବତାଙ୍କ ସଂଖ୍ୟା ଏତେ ଯେ ଆପଣ ହଲି ବି ପାରିବେନି। ତେଣୁ ଆମର ଦାବି ଅବିଳମ୍ବେ ପୂରଣ କରନ୍ତୁ, ନଚେତ୍ ଆମେ ନିଆଁ ଜାଳିବୁ। ଠିକ୍ ଅଛି, କିନ୍ତୁ ଗୋଟିଏ ସର୍ତ୍ତରେ। ସର୍ତ୍ତ? ପୁଣି କି ସର୍ତ୍ତ? ତୁମେ ଯଦି ନୀତିବାନ ଓ ସଚ୍ଚରିତ୍ର ହେଇପାରିବ ତେବେ ଆସନ୍ତା ଦେବବର୍ଷ ପ୍ରାରମ୍ଭରେ ଇନ୍ଦ୍ରଙ୍କ ବଦଳରେ ତୁମେ ହେବ ଦେବଗଣଙ୍କର ରାଜା। ତାପରେ ତୁମେ ଯାହା ନିୟମ କରିବ ତାହା ହିଁ ହେବ। ତା ମାନେ ଆପଣ କ'ଣ କହିବାକୁ ଚାହାନ୍ତି? ଆମେ ଦଳିତ ଦେବତା ମାନେ କ'ଣ ସଚ୍ଚରିତ୍ର ହୋଇପାରିବନି? ମୁଁ ସେ କଥା କହୁନି ଚନ୍ଦ୍ରଦେବ, ତୁମେ ଏ ସର୍ତ୍ତରେ ରାଜି କି ନାହିଁ ସେ କଥା କୁହ। କ'ଣ କହୁଛନ୍ତି ଦେବଗଣ, ଆପଣମାନେ ଏ ପ୍ରସ୍ତାବରେ ରାଜି ତ? ଜୟ ହେଉ, ଜୟ ହେଉ। ମୁଁ ଏ ସ୍ୱର୍ଗର ରାଜା ଇନ୍ଦ୍ର। ଆମେ କେବେ ହେଲେ ଆଲକୋହଲ ପିଉନା, ଆମେ ପିଉ ଡିଷ୍ଟିଲ୍ଡ ଫ୍ରିଜ୍। ତେଣୁ ଆମେ ଆଲକୋହଲିକ ନୁହେଁ, ଆମେ ହେଲୁ ସ୍ପିରିଚୁଆଲ। ଦେବରାଜ ଇନ୍ଦ୍ରଙ୍କର ଜୟ, ଦେବରାଜ ଇନ୍ଦ୍ରଙ୍କର ଜୟ, ଦେବରାଜ ଇନ୍ଦ୍ରଙ୍କର। ଉର୍ବଶୀ, ମେନକା, ରମ୍ଭା, ତୁମ୍ଭେମାନେ ଦେବତାଙ୍କର ମନୋରଞ୍ଜନ କର। ଆମ୍ଭେ ଇନ୍ଦ୍ର ଦରବାରରେ ସୁରାପାନ କରିଥିଲୁ। ହଠାତ୍ ଚନ୍ଦ୍ରଦେବଙ୍କର ପେନ୍ ଆରମ୍ଭ ହୋଇଯାଇଛି। ମୋତେ ଲାଗୁଛି ତାଙ୍କ ସ୍ତ୍ରୀ ବୋଧେ ପ୍ରେଗନେଣ୍ଟ ଅଛନ୍ତି, ଆଉ ତାଙ୍କର ଡେଲିଭରି ସମୟ ହେଇଯାଇଛି। ତୁମେ ଟିକେ ଯାଇ ତାଙ୍କୁ ଦେଖିଦିଅ ତ, ଆଉ ମୋତେ କନଫର୍ମ କର। ହ୍ୟାଲୋ, କ'ଣ ବୁଝିଲ? ସବୁ ଗଡ଼ବଡ଼ ହେଇଯାଇଛି ପ୍ରଭୁ। ଚନ୍ଦ୍ରଙ୍କ ପତ୍ନୀ ପ୍ରେଗନେଣ୍ଟ ନୁହନ୍ତି। ମୁଁ ସରସ୍ୱତୀ ଆଉ ପାର୍ବତୀଙ୍କୁ କହିଛି ସ୍ୱର୍ଗଲୋକରେ ଆଉ କିଏ ବର୍ତ୍ତମାନ ପ୍ରେଗନେଣ୍ଟ ଅଛନ୍ତି ସେ ଠିକ୍ସେ ବୁଝିକି କହିବେ। ଓକେ, ତୁମେ ଟିକେ ଶୀଘ୍ର ସେମାନଙ୍କୁ ଧରି ଏଠାକୁ ଆସ ତ, ଏଠାକାର ପରିସ୍ଥିତି ଭେରି କମ୍ପ୍ଲିକେଟେଡ୍। ଓକେ ଓକେ, ଆମେ ଆସୁଛୁ, ବାଏ। ନୃତ୍ୟ ଚାଲୁ କରାଯାଉ। ଓ ଭୀଷଣ ଯନ୍ତ୍ରଣା, ପେଟ ମୋଡ଼ି ହେଇଯାଉଛି, ଅଣ୍ଟା ବିନ୍ଧି ଉଠୁଛି, କିଏ ଟିକେ ଚିପି। Stop it, stop it, I say stop it. ନୃତ୍ୟ ବନ୍ଦ କର। ଓ ଭୀଷଣ ଯନ୍ତ୍ରଣା, ପେଟ ମୋଡ଼ି ହେଇଯାଉଛି, ଅଣ୍ଟା ବିନ୍ଧି ଉଠୁଛି, କିଏ ଟିକେ ଚିପି ଦିଅ ଇନ୍ଦ୍ରଦେବ। ଓ ମୁଁ ଆଉ ପାରୁନି, ଶୀଘ୍ର 1048 ଡାଏଲ କରି ଆମ୍ବୁଲାନ୍ସଟା ଡକା। ତୁମ ଚାଲାକି ଧରା ପଡ଼ିଯାଇଛି ଚନ୍ଦ୍ରଦେବ। ଏତେ ବେଲଜ୍ଜା ତୁମେ, ଛି ଛି ଛି। ଆଚ୍ଛା ଚନ୍ଦ୍ରଦେବ, ବୃହସ୍ପତି ଆପଣଙ୍କର ସମ୍ପର୍କରେ କ'ଣ ହେବେ? ସେ ମୋ ଗୁରୁ। ଗୁରୁ, ଭଲ ଗୁରୁ ଦକ୍ଷିଣା ଦେଇଛ ଚନ୍ଦ୍ରଦେବ। ଆଚ୍ଛା, ତାଙ୍କ ପତ୍ନୀ ତମର କ'ଣ ହେବେ? ଗୁରୁମା। ଗୁରୁମା? ଛି, ଶେଷରେ ତୁମେ ତୁମ ଗୁରୁମାଙ୍କ ସାଙ୍ଗରେ। ଗୁରୁ ବୃହସ୍ପତିଙ୍କ ପତ୍ନୀ ତାରାଦେବୀ ଏବେ ପ୍ରେଗନେଣ୍ଟ ଅଛନ୍ତି। ସେ ସ୍ୱୀକାର କରିଛନ୍ତି ଏସବୁ କାମ ସେଇ ବଦମାସ ଚନ୍ଦ୍ରଙ୍କ ଔରସରୁ। କ'ଣ ହେଲା ଚନ୍ଦ୍ର, ତମେ ଶେଷରେ ମୋର ଶିଷ୍ୟ ହେଇ, ଛି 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 ଛି। ହେଲେ ତାରା, ତମେ ମୋର ଶାଶ୍ୱତ ପ୍ରେମକୁ ବୁଝିପାରିଲନି, ଶେଷରେ ଏ ଚନ୍ଦ୍ରଙ୍କ ସାଙ୍ଗରେ, ଛି ଛି ଛି। ମୁଁ ତୁମ ଶାଶ୍ୱତ ପ୍ରେମକୁ ବୁଝିଥିଲି, କିନ୍ତୁ ଚନ୍ଦ୍ରଦେବ ମୋତେ ଡେରି ମିଲ୍କ ସିଲ୍କ ଦେଇ ଭୁଲେଇ ଦେଲେ। ଏଇ ଚନ୍ଦ୍ରକୁ ଆମକୁ ଦେଇ ଦିଅନ୍ତୁ, ଆମେ ଆଜି ତାକୁ ମେଡିସିନ ଚଖେଇବୁ। ଭାରି ନେତାଗିରି ଦେଖଉଥିଲା। ମାର ମାର, ଭଲ କି ମାର, ଭଲ କି ମାର। ଓ ଆ, ଛାଡ଼ି ଦିଅ, ଭୁଲ ହେଇଯାଇଛି, ଛାଡ଼ି ଦିଅ, ଭୁଲ ହେଇଯାଇଛି, ଛାଡ଼ି। ଗୁରୁ ପତ୍ନୀ ପତ୍ନୀ ସମାନ ନୁହନ୍ତି, ସେ ମା ସମାନ। ଏଇ ତ ସମାଧାନର ପ୍ରଥମ ପାହାଚ ମାତ୍ର। ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମୁଁ କ୍ଷମତା ଲୋଭରେ ପଡ଼ି ଏଇଭଳି ଭୁଲ କରିଛି। ମୁଁ ଯେଉଁଠି ଥିଲି ଠିକ୍ ଥିଲି। ମୁଁ ଆଉ କ୍ଷମତା ଚାହୁଁନି। ମୋତେ କିଏ ପୂଜା କରୁ ବା ନ କରୁ, ମୁଁ ସେମିତି ପୃଥିବୀବାସୀଙ୍କୁ ଶୀତଳ ଆଲୋକ ପ୍ରଦାନ କରି ଶୀତଳତା ଦେଇ ଚାଲିଥିବି। ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ। ବିଳମ୍ବରେ ହେଲେ ମଧ୍ୟ ତୁମ୍ଭେ ତୁମ୍ଭର ଭୁଲ ବୁଝିପାରିଛ ଚନ୍ଦ୍ରଦେବ, ତୁମ୍ଭେ ଏବେ ଆସିପାର। ବିଳମ୍ବରେ ହେଲେ ମଧ୍ୟ ତୁମ୍ଭେ ତୁମ୍ଭର ଭୁଲ ବୁଝିପାରିଛ ଚନ୍ଦ୍ରଦେବ, ତୁମ୍ଭେ ଏବେ ଆସିପାର। ଯଥା ଆଜ୍ଞା ପ୍ରଭୁ। ଯାହା ହେଉ ଭଲ ହେଲା, ବଦମାସ ଚନ୍ଦ୍ର ପାନେ ପାଇଲା। ଆରେ ତମେ ବୁଝିପାରୁନ ପାର୍ବତୀ, ଏଇ ତାରା ପରି ଯେଉଁ ସ୍ତ୍ରୀ ମାନେ ନିଜ ସ୍ୱାମୀକୁ ଛାଡ଼ି ଯଦି କେଉଁଠି କିଛି ଖୁସିବାସି କଲେ, ତାହେଲେ ତ ସବୁ ଧରା ପଡ଼ିଯିବ ନା। ଆରେ ସତ କଥା ତ। ଚାଲ ଆମେ ଗୋଟେ କାମ କରିବା, ବିଷ୍ଣୁଙ୍କ ପାଖକୁ ଯାଇ ଆମକୁ ଦେଇଥିବା ତାଙ୍କର ସେଇ ବର ଫେରେଇ ନେବା ପାଇଁ ଅନୁରୋଧ କରିବା। ହଁ ହଁ, ଚାଲ ସେଇଆ କରିବା। You R right ଭଗବାନ। ଭଗବାନ, ହେ ପ୍ରଭୁ, ଆମେ ଲଜ୍ଜିତ। ଆପଣ ଦେଇଥିବା ବର ଫେରାଇ ନିଅନ୍ତୁ। ତଥାସ୍ତୁ। ଆପଣମାନେ ଶୁଣିଲେ ନାଟକ you R right ଭଗବାନ।